ମୁଁ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ଏକ ନୂଆ ଖାଇବା ଯାହାର ନାଁ ହେଉଛି ତନ୍ଦୁରୀ ଆଳୁ। ଆଉ ତାହା କେମିତି ବନେଇବା ନିଶ୍ଚୟ ଦେଖନ୍ତୁ। ଯାହା ଆମ ପାଖରେ ଓଭେନ ନାହିଁ, ବିନା ଓଭେନରେ ତନ୍ଦୁରୀ ଆଳୁ ଚାଲନ୍ତୁ କେମିତି ବନେଇବା ଆସନ୍ତୁ ଦେଖିବା। ମୁଁ କିଛି ଏଠି ମିଡିୟମ ସାଇଜର ଆଳୁ ନେଇଛି। ତ ପ୍ରଥମେ ତାକୁ ଆମେ ଭଲ ଭାବରେ ପାଣିରେ ପକେଇ ଧୋଇଦେବା। ଆଉ ତାପରେ ଧୋଇ ସାରିଲା ପରେ ତାକୁ ଆମେ କାଟିବା। ମୁଁ ଏଠି ବର୍ତ୍ତମାନ ଆଳୁ ଗୁଡ଼ା ଭଲ ଭାବେ ଧୋଇଦେଲି। ତ ଚାଲନ୍ତୁ ଏବେ କାଟିବା କୋଉ ସେପ୍ର। ଆପଣ ମାନେ ଚାହିଁଲେ ଆଳୁ ଚୋପା ଚାଞ୍ଚି ପାରିବେ, ମୁଁ କିନ୍ତୁ ଏଠି ଆଳୁ ଚୋପା ରଖିଛି। ତ ଦେଖନ୍ତୁ ମୁଁ ଏବେ କେମିତି କାଟୁଛି। କିଛି ମିଡିୟମ ସାଇଜ ଆଳୁ ଯେହେତୁ ମୁଁ କିଛି ଏମିତି ହିଁ ସେପ୍ କରୁଛି। ଯଦି କିଛି ମୋଟା ଟିକେ ଆଳୁ ଥିବ, ତାର ଏମିତି ସେପ୍ ଯଦି ଟିକେ ମୋଟା ଥିବ ଆପଣ 3 ପିସ୍ ମଧ୍ୟ କରିପାରିବେ, ନାଇଁ ଯଦି 2 ପିସ୍ କଲେ ହିଁ ଭଲ। ମୁଁ ଏଠି ସବୁ ଆଳୁ ଯାକ ଏମିତି ସବୁ ସମାନ ଭାବରେ କାଟି ଦଉଛି। ମୁଁ ଏଠି ଆଳୁ ଗୁଡା କାଟିଦେଲି। ଆଳୁ ଗୁଡାକ ତେବେ କାଟି ସାରିବା ପରେ ଅନ୍ୟ ଏକ ପାତ୍ରକୁ ରଖିଦେଲି। କିଛି ତାର ପାଣି ଯୋଉ ପାଣି ଅଂଶଟା ଟିକେ ଛାଡି ଯିବା ପାଇଁ। ଦେଖନ୍ତୁ ସବୁ କାଢିଦେଲି, ପାଣି ଅଂଶ ଛାଡିବା ପାଇଁ ଟିକେ ସମୟ ଆମେ ତାକୁ ଛାଡିଦେବା। ଏବେ ତନ୍ଦୁରୀ ପାଇଁ ମସଲା ପ୍ରସ୍ତୁତ କରିବା। ଆଉ ମସଲା ପାଇଁ ମୁଁ ନେଇଛି ଦହି। ଆମର ମିଡିୟମ ସାଇଜ 4ଟା ଆଳୁ ପାଇଁ ମୁଁ ନେଉଛି 3 ଚାମଚ ଦହି। ମୁଁ ଏକ ପାତ୍ରକୁ କାଢିଦେଲି ଏମିତି ଦେଖନ୍ତୁ 3 ସ୍ପୁନ। ଏବେ ଦହି ସାରିଲା ପରେ ବେସନ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଆମର ଏବେ ପଡିବ ମସଲା ଗୁଣ୍ଡ। ଆପଣ ଗରମ ମସଲା ହଉ କି ଯେକୌଣସି ମସଲା ବି ନେଇପାରିବେ। ମୁଁ କିନ୍ତୁ ଏଠି କିଚେନ କିଙ୍ଗ ମସଲା ନେଇଛି। ମୁଁ ଏଥିରେ ମସଲା ସବୁ ପକେଇ ଦେଇଛି। ଏବେ ଏଥିରେ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେବା। ଚାମଚ ସାହାଯ୍ୟରେ ଭଲ ଭାବରେ ମସଲା, ଦହି, ବେସନ ସବୁ ମିଶିବାକୁ ଦେବା। ମସଲା ବର୍ତ୍ତମାନ ପୁରା ପ୍ରସ୍ତୁତ ହେଇସାରିଛି। ଏଇ ମସଲା ଆଳୁ ପ୍ରସ୍ତୁତ ହେଇସାରିଛି। ତ ତାକୁ ଆମେ ବଏଲ କରିବା ପାଇଁ ମୁଁ ଏଠି ନେଇଛି ଗୋଟେ ବଡ ପ୍ରେସର। ଆଉ ସେଥିରେ ନେଇଛି କିଛି ଅଳ୍ପ ପାଣି। ଆଉ ଆପଣ ମାନଙ୍କ ପାଖେ ଯଦି ଏମିତିଆ ଷ୍ଟାଣ୍ଡ ଥିବ ତ ଷ୍ଟାଣ୍ଡ ଏମିତି ରଖିଦେଇଥିବେ। ତ ତାପରେ ଏମିତି କିଛି ବଡ ବାଉଲ ଆପଣ ନେଇପାରିବେ। ଆପଣ ମାନେ ପାଖେ ଯଦି ଷ୍ଟାଣ୍ଡ ନଥିବ, ଅଲଗା କିଛି ଷ୍ଟାଣ୍ଡ ଥିବ ଯଦି ଆପଣ ମଧ୍ୟ ରଖିପାରିବେ। ରଖିଲି କାହିଁକି ନା ଏଥିରେ ଆମର ଏବେ ଆଳୁ ସିଝା ହବ। ମୁଁ ଏବେ ମସଲା ସହିତ ଆଳୁ ଗୁଡା ଗୋଳେଇକି ସେଇ କଂସାଟାରେ ରଖିଦେଲି। ଗୋଟି ଗୋଟି କରି ଏମିତି ସବୁ ଆଳୁ ଏଇ ମସଲାରେ ଭଲ ଭାବରେ ଗୋଳେଇକି, ଏବେ ଆଳୁ ମସଲା ସବୁ ଗୋଳେଇକି ମୁଁ କଂସାରେ ରଖି ସାରିଛି। ଏବେ ତା ପ୍ରେସର ଖୋଳ ନେଇକି ଘୋଡେଇ ଦେବା। ଘୋଡେଇ ଦେଇକି ଗ୍ୟାସର ସୁଇଚ ଅନ୍ କରିବା। 1 ମିନିଟ ପାଇଁ ଆମେ ଜାଳ ଜୋରରେ ଦେବା। ତାପରେ ଆମେ ଗୋଟେ ହୁଇସିଲ ଆସିବା ପରେ ଜାଳ ସ୍ଲୋ କରିକି 2 ମିନିଟ ପାଇଁ ଛାଡିଦେବା। ଛାଡିଲା ପରେ ଆମେ ଜାଳଟାକୁ ବନ୍ଦ କରିଦେବା। 2ଟା ହୁଇସିଲ ବର୍ତ୍ତମାନ ଆମ ପ୍ରେସରରେ ଆସି ସାରିଲାଣି। ଚାଲନ୍ତୁ ଖୋଲିକି ଦେଖିବା ଏବେ କେମିତି ସେ ସିଝିଛି। ଆରେ ୱାଓ, ବଢିଆ ଲାଗୁଛି ତ, ଦେଖିକି ଲାଗୁଛି ତ ବହୁତ ଭଲ ସିଝିଯାଇଥିବ। ଦେଖନ୍ତୁ ସ୍ପୁନରେ ଲାଗୁନି, ତାମାନେ ଆମର ଆଳୁ ଗୁରା ବହୁତ ବଢିଆ ଭାବରେ ସିଝି ଯାଇଛି। ଏଟା ଗରମ ଅଛି ତ ସେଥିପାଇଁ ଆମେ କପଡା ସାହାଯ୍ୟରେ କାଢିଲେ ବାହାରକୁ। ଦେଖନ୍ତୁ ଆମର ମସଲା ଗୁଡା ତଳେ ଟିକେ ରହିଯାଇଛି, ତ ତାକୁ ଚାମଚ ମାଧ୍ୟମରେ ଭଲରେ ଗୋଳେଇ ଦିଅନ୍ତୁ। ଗୋଳେଇ ସାରିଲା ପରେ ମସଲା ଗୁଡା ଆଳୁ ସହିତ ଭଲ ଭାବରେ ମିଶିଯିବ। ଏବେ ଗ୍ୟାସ ଅନ୍ କରିଦେବା। ଗ୍ୟାସ ଅନ୍ କରିସାରିଲା ପରେ ଆମର ରୁଟି ସେକା, ନହେଲେ ଆପଣ ପାଖରେ ଯଦି କିଛି ଅନ୍ୟ ଷ୍ଟାଣ୍ଡ ଥିବ ଆପଣ ନେଇପାରିବେ। କିନ୍ତୁ ମୋ ପାଖରେ ରୁଟି ସେକା ଥିଲା ତ ମୁଁ ସେଇଟା ନେଇଛି। ସେଇଟା ଗ୍ୟାସରେ ରୁଟି ସେକା ବସେଇ ଦେଲା ପରେ ସେଇ ମସଲାରେ ସିଝା ଯାଇଥିବା ଆଳୁ ଗୁଡାକ ଗୋଟି ଗୋଟି କରି ଆଣିକି ସେଇ ଷ୍ଟାଣ୍ଡ ଉପରେ ରଖିବା। ରଖି ସାରିଲା ପରେ କିଛି ତେଲ ଆଣିକି ଏମିତି ତେଲ ବ୍ରଶ ମାଧ୍ୟମରେ ଏମିତି ଗୋଳେଇ ଦେବା। ବ୍ରଶ କରିଦେବା। ସବୁ ଆଳୁ ଯାକରେ ତେଲ ଲଗେଇଦେବା। ଲଗେଇ ସାରିଲା ପରେ ଆମେ ଜାଳଟିକୁ ଜୋରରେ ଦେବା। ସବୁ ମୋର ବର୍ତ୍ତମାନ ଲଗା ସରିଲା। ତାପରେ ଦେଖନ୍ତୁ ମୁଁ ଜାଳ ଜୋରରେ ଦେଇକି ତାକୁ ଏମିତି ଜୋରସେ ଜାଳ ଦେଇକି ତାକୁ ପୋଡିବା। ସେଥିରେ ପୋଡିଲା ବେଳେ ଦେଖନ୍ତୁ କେମିତି ପୁରା ତାର ବାସ୍ନା
तार टेस्ट माने बहुत बढ़िया एबेठुणी ही बहुत बढ़िया वासना तार आसलाणी आउ तार टेस्ट आउ तार जो लुक्स माने जो देखिबा को जो सुंदर पूरा ऑलमोस्ट माने हे गलाणी मु तो निजो कंट्रोल करि पानी बहुत टेस्टी बहुत बढ़िया देखा जाउची बस तापरे आमर आर पटटा हे गलाणी एबे एबे आमे आर पटटा को लेउटे देबा आस्ते से चामच माध्यम कहना बहुत गरम अच्छे तो चामच माध्यम आम लेउटे देबा लेउटे सारा पर एपटे भी आम सेमती टिके तेल लगेदेबा कहीं गोटे पटे लगे ना तो से एपटा भी तेल लगेदेबा लगे सारापर पुणी आउ थे जाल जोर देकी पोड़ा ताकि से मसला गुड़ाक आउ थे जो सीझी जाइए आलू सांगे एबे जो पोड़ तार जो बास्ना लुक बहुत टेस्टी बहुत माने बढ़िया देखा आप देखिए मत जानी पारे खाली देखले हबानी आपने निश्चय ट्राए करूँ डेफिनेटली आपण मानक निश्चय भल लगे आउ बहुत सहज बेसी किसी आवश्यक उपकरण दरकार नहीं अल्प समय बहुत टेस्टी आउ खाइबापी बढ़िया पिला ठू बड़ जाए समस्ते खाइबे तो आमर पोड़ा पोड़ा चलची आहरी ऑलमोस्ट पूरा आसलाणी देखु तार जो पूरा निआरे जो आलू जो पोड़ुची पूरा केमती तार धुआं बाहर की बहुत बढ़िया देखा सत कह सांग बास्ना मस्त पूरा एकदम फर्स्ट क्लास हो सारापर मुझे हल्का हल्का आउ टिके जस्ट तेल लगे आउ थे टिके भलसे आहरी करली आउ आपण मैंने चाहिए जदि पानी किसी स्प्रे जो फायर पैन जो कहते आपण सेटा जदि आपण देबे तार से आहरी तार टेस्ट बढ़ी तापर देखते आमर बर्तमान सब तंदूरी आलू पूरा रेडी हो गला तो ताको एबे मो स्पून माध्यम गला बर्तमान आमर तंदूरी आलू पूरा प्रस्तुत तो ताको एबे मु प्लेट को बाहर कर दउची बाहर कर सारा टिके एमती सजेवा बा साइज कर रखी दउची तो माने जो देखिला भी गोटे अट्राक्टिव लगे सेमती बस तापरे पूरा सब गोटी गोटी कर काढ़ी सब प्लेट काढ़ी देली आउ तापरे एबे मु किछि कट्टा पियाज कंचा लंका दे गार्निशिंग करदेबा आमर प्रस्तुत हो गला गर्मा गरम तंदूरी आलू बिना ओभेन रे तंदूरी आलू वीडियो भल लगे सब्सक्राइब निश्चिंत करूँ मु वर्तमान टेस्ट करके देखी देखला बेलू तो आपण जानी पार टेस्ट केमती मु तो कहि परिबिनी आउ अपेक्षा करि पारनी आपण या चिली सॉस किंबा टमाटो सॉस मध्य खाई परिबे वेरी गुड आ तार स्मेल पोड़ा स्मेल टा एकदम तंदूरी पूरा रेस्टोरेंट स्टाइल रही आपण धनिया पत्र अलग किसी देकी गार्निशिंग करें मु बास खाली पियाज कंचा लंका देकी गार्निशिंग बेसी करनी